ଆଜ୍ଞା ଆମେ ମୁଁ ଯାଉଛୁ ବିଭିନ୍ନ ଜାଗାରେ ଷ୍ଟେଜରେ ଡାଇରେକ୍ଟ ଲୋକଙ୍କୁ କବିତା କହିକରି ହସଉଛୁଁ, ଯେନ୍ମାନେ ଉପସ୍ଥିତ ରହୁଛନ୍ ସେମାନେ ସେଥିରେ ମଜାଟା ନେଇପାରୁଛନ୍, କିନ୍ତୁ ଯେନ୍ମାନେ ଅନୁପସ୍ଥିତ ରହୁଛନ୍ ସେମାନେ ସେଥିରେ ମଜା ଆଣି ନାଇପାର୍ବାର୍ ନେଇ ନାଇପାର୍ବାର୍ ବୋଲେ ଇ ଆମର୍ ହସି ଯେମିତି ବାହାରୁଛେ ବିପଦ ଲୋକ ଯେନ୍ ହସୁଛନ୍ ଆମର୍ କଥା ଶୁଣିକରି ସେଇ କଥାମାନଙ୍କୁ ସେ କବିତାମାନଙ୍କୁ ଆମର୍ ଝଙ୍କା ଷ୍ଟୁଡ଼ିଓ ବରଗଡ଼ ଆମର ସୁରଜ ଭାଇ ଆଉ ମହେଶ ଭାଇ ଯେନ୍ ତାଙ୍କର ଚେଷ୍ଟା ଜାରି ରଖିକରି ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚଉଛନ୍, ଆଉ ସେ ୟୁଟ୍ୟୁବ୍ରେ ଶୁଣିକରି ଆପଣମାନେ ଯେନ୍ ହସୁ ହସୁଛନ୍ ବା ମଜା ନେଉଛନ୍, ଏ ତାଙ୍କର ସେ ପଦକ୍ଷେପଟାକେ ନିଶ୍ଚିତ ଭାବରେ ପ୍ରଶଂସନୀୟ ହେ, ଆଉ ଏଇ କାମରେ ସେମାନେ ଆଉ ଆଗ୍କେ ବଢ଼ୁନ୍, ଏମାନେ ଲୋକଙ୍କୁ ଏମିତି ହସନ୍ ଆମର୍ ମାଧ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ପ୍ରଚେଷ୍ଟା ଆହୁରି ଆଗ୍କେ ବଢ଼ୁ, ତାଙ୍କର ଉନ୍ନତି ହେଉ, ଆଉ ସେମାନେ ଲୋକଙ୍କ ସେବାରେ ଲୋକଙ୍କୁ ଆନନ୍ଦ ଦେବାରେ ଏ ପ୍ରକାର ଚେଷ୍ଟା ସେମାନେ ଜାରି ରଖୁଛନ୍। ମୁଁ ସମସ୍ତଙ୍କୁ ଅନୁରୋଧ କର୍ମି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଏଇ ପ୍ରୋଗ୍ରାମ୍କେ ସବୁବେଳେ ଆୟୋଜନ କରୁ, ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଜ୍ଞା ନମସ୍କାର, ମୁଇଁ ଶଚୀ ପଣ୍ଡା, ଦେହଗାଁ ବରଗଡ଼ ମୋର ଘର, ଆଉ ମୁଇଁ ଆପଣମାନଙ୍କୁ ମୋର କିଛି କବିତା ଶୁଣାବା ଲାଗି ଆସିଛେ। ମୁଇଁ କିଛି କବିତା ଶୁଣିବି ଆପଣମାନଙ୍କୁ, ଆପଣମାନେ ଗୋଟେ ଶବ୍ଦ ଶୁଣିଥିବେ ସମାଜ ସେବା ବୋଲିକିରି, ଆଉ ସମାଜ ସେବା ଯେ କର୍ସି ତାହେଲେ ସମାଜସେବୀ କୁହାହେସି, ଆଉ ସମାଜସେବୀ ମାନେ ଗୋଟେ ଗୋଟେ ଦେବତା ମହାପୁରୁ ବାଗେଟା, ସେମାନେ ସମସ୍ତଙ୍କର ଭଲ କାମ କରସନ୍, କିନ୍ତୁ ଧୀରେ ଧୀରେ ସମାଜ ସେବାର ସଂଜ୍ଞାରେ ପରିବର୍ତ୍ତନ ହେଇଛେ। ଆଗ ଯେନ୍ ସମାଜସେବୀ ମାନେ ଥିଲେ ଗୋପବନ୍ଧୁ ଦାସ ବାଗିର ଲୋକ, ସେମାନେ କହୁଥିଲେ ଯେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁ ପଡ଼ିତ ହିଁ ମୋର ମାଂସ ହାଡ଼, ମିଶୁ ମୋର ଧ ଦେଶ ମାଟିରେ, ଆଉ ଦେଶ ବାସି ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ଆଜିକାଲି ଆଜିକାଲିର ସମାଜସେବୀ ମାନେ କାଣା କହୁଛନ୍, ଦେଶର ସ୍ୱରାଜ୍ୟ ନୁହେଁ ମୋ ସ୍ୱରାଜ୍ୟ ପଥେ ଯେତେ ଅଛି ଗାଡ଼, ପୁରୁ ପଡ଼ିତ ହିଁ ଦେଶବାସୀ ହାଡ଼, ମିଶୁ ତାଙ୍କ ଧ ଦେଶ ମାଟିରେ, ଚାଲିଯିବି ମୁଇଁ ତାହାଙ୍କ ପିଠିରେ। ତ ଆଜିକାଲି ସେ ପ୍ରକାର ଭାବନା ଆସୁଛେ, ତ ସେ ଦେବତା ମାନେ ଯେନ୍ ଅଛନ୍ ଆଜିକାଲି ସେ ତାଙ୍କର ଉପରେ ମୁଁ ଗୋଟେ ଆପଣଙ୍କୁ ବନ୍ଦନା ଶୁଣଉଛେଁ, ଆପଣଙ୍କୁ କେତେ ପସନ୍ଦ ଲାଗ୍ବା ଆପଣମାନେ ଜାଣିବେ ବୁଝିବେ। ନମୋ ୱାର୍ଡ ମେମ୍ବରାୟ, ନମୋ ସରପଞ୍ଚାୟଚ, ନମୋ ଏମ୍ପି ଏମ୍ଏଲ୍ଆୟ, ସର୍ବଦେବ ନମସ୍ତୁତେ, ତୁମେ ସର୍ବେୟଟ ନିର୍ବାଚିତ ପ୍ରତିନିଧି ଗଣ, ବିଜନେସ୍ ମ୍ୟାନ୍ ଅଫିସର ତୁମକୁ ଦିଅନ୍ତି ପାଉଣା, ଇଲେକ୍ସନ ଆସିଗଲେ ତୁମେ ଛାଡ଼ ମହାରଣୀ, ଇଲେକ୍ସନ ଜିତିଗଲେ କରି ଯାଉଡ଼ି, ୱାର୍ଡ ମେମ୍ବର ନିଅନ୍ତି ପଚାଶ ଶହେ ଟଙ୍କା ଲାଞ୍ଚମ, ପାଞ୍ଚଶହ ହଜାରେ ନିଅନ୍ତି ନିର୍ବାଚିତ ସରପଞ୍ଚମ, ଲକ୍ଷମ ଲକ୍ଷମ ଟଙ୍କା ନିଅନ୍ତି କେତେ ଏମ୍ପି ମିଳାୟ, ଲାଞ୍ଚ କମିଶନ ତାଙ୍କ କୋଟି କୋଟି ଟଙ୍କା, ନମୋ ନମୋ ଚାଞ୍ଚାଗଣ, ନମୋ ନମୋ କୁଚି ନେତା, ଯେ ନାଡ଼େ ବର୍ଷା ହୁଏ ସେ ଆଡ଼େ ଟାଣ ଛତା, ନମୋ ଶ୍ରେଷ୍ଠ ସେବାକାରୀ, ନମୋ ନମୋ ଡାକ୍ତରାୟ, ସରକାରୀ କାମକୁ ଛାଡ଼ି ନର୍ସିଂ ହୋମ କରାୟ, ନମୋ ଇଞ୍ଜିନିୟର ଆୟଚ, ତୁମେ ଘରେ ଘା ବସି ସର୍ବମ ଠିକାଦାର ମାସି, ତୁମକୁ ଦିଅନ୍ତି ପିସି, ନମୋ ନମୋ ପରିସାୟ, ମାଠିଆ କପଡ଼ା ବୃତମ, ଆଉ ପୋଲିସ ଚାକିରି କରି ଖାଉଅଛ ତୁମେ କୃତମ, ତୁମର ଲାଠି ମାଡ଼ିଲୁକେ ଛିନ୍ଛତ୍ର ହୋଇଯାଆନ୍ତି, ତୁମର ପ୍ରବେଶ ମାତ୍ରେ ସବୁଠି ହୁଏ ଅଶାନ୍ତି, ଯେତେବେଳେ ବାହାରିଛ ଛଅ ଫୁଟିଆ ଗେଳା ଧରି, ଆଉ ଲୋକମାନେ ଡରେ ପେଟେ ପକାଇଥାନ୍ତି ଛେଳି, ଏଇ ସବୁ ଦେବାଦେବୀ ମାନଙ୍କର ନାଁ ଧରିବ ମୋର ଜୀବ ଯାଉ ଚାଲି, ଆଉ ଏଇ ମାନଙ୍କର ନାଧି ଭାଇ ମାର ଜୋରଦାର ତାଲି। ଧନ୍ୟବାଦ।